ବିଷାକ୍ତ ହେଉଛି ନଦୀ ଜଳ। ଏଲଜିଟିର ନିର୍ଦ୍ଦେଶ ଓ ନିୟମକୁ ଫୁ ପିଇବା ତ ଦୂରର କଥା, ଗାଧୋଇବା ପାଇଁ ବି ଅନୁପଯୁକ୍ତ ନଦୀ ଜଳ। ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲରେ ଦାଖଲ ରିପୋର୍ଟକୁ ନେଇ ବଢ଼ିଛି ଉଦ୍ବେଗ। କଟକରୁ ଭୁବନେଶ୍ୱର, କେଉଁଝରରୁ ମୟୂରଭଞ୍ଜ, ସବୁ ସ୍ଥାନରେ ସମାନ ଅବସ୍ଥା। ଏହେଉଛି କଟକ ସହର ଜୀବନ ବିନ୍ଦୁ ମହାନଦୀର ଶାଖା ନଦୀ କାଠଯୋଡ଼ିର ଦୃଶ୍ୟ। ସହରର ନାଳ ନର୍ଦ୍ଦମା ସିଧାସଳଖ କାଠଯୋଡ଼ି ନଦୀରେ ମିଶୁଛି। କେବଳ ଏତିକି ନୁହେଁ, ନଦୀ ଆଖପାଖରେ ଥିବା କିଛି କାରଖାନାର ଅପରିଷ୍କାର ପାଣି ଓ ଅଳିଆ ନଦୀରେ ମିଶୁଛି। ସେହିପରି ଏ ହେଉଛି ରାଜଧାନୀ ଭୁବନେଶ୍ୱରର କଙ୍କୁଆ ନାଳର ଦୃଶ୍ୟ। ଏଠି ମଧ୍ୟ ସେହି ସମାନ ଅବସ୍ଥା। ବିନା ଟ୍ରିଟମେଣ୍ଟରେ ଡ୍ରେନ୍ ପାଣି ସିଧାସଳଖ କଙ୍କୁଆ ନାଳରେ ମିଶିଯିବାରୁ ତାହା ପ୍ରଦୂଷିତ ଜଳ ହୋଇଯାଉଛି। କାରଣ ଏହି ନାଳର ଏକ ଲିଟର ପାଣିରେ 19.9 ମିଲିଗ୍ରାମ ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ରହିଥିବାରୁ ତାହା ପ୍ରଦୂଷିତ ହୋଇଯାଉଛି। କାରଣ ଏକ ଲିଟର ପାଣିରେ 3 ମିଲିଗ୍ରାମ ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ରହିଲେ ତାହା ପ୍ରଦୂଷିତ ଜଳ ବୋଲି କୁହାଯାଏ। ମହିଳା ଗୁଡ଼ାକ ଏଠି ସେଠି ଏମିତି ନ ପକେଇକି ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ ସେକୁ ଡିରେକ୍ସନ୍ ଦେବା ଦରକାର ଯେ ଏଇ ଜାଗାରେ ନେଇକି ପକେଇବେ। ଯେଉଁ ଜାଗାରେ ଅଲରେଡ଼ି ବର୍ତ୍ତମାନ ପକେଇ ଦେଉଛନ୍ତି ସେଇଠି ତାଙ୍କର ଲୋକ ରହିକି ତାଙ୍କୁ ବୁଝେଇବା ଦରକାର, ଯାହାଫଳରେ ସେ ଆଉ ଫର୍ଦର ଏଇଠି ପକେଇବେନି। ଏଇଠି ପକେଇ ଦେଉଛନ୍ତି ଆଣିକି, ଏଇଠି ଯଦି ନିର୍ଦ୍ଦିଷ୍ଟ ଲୋକ ତାଙ୍କର କିଏ ଥାଆନ୍ତା ପକେଇବେନି। ନଈଟା ପୁରା ପୋତି ହେଇଗଲା, ନଈଟା ବାଟ ନାହିଁ ଯିବା ପାଇଁ, ଆଉ ନଈଟା ପୁରା ସେ ନଈଟା ଗାଧୋଇ ପାରୁନି ଆଜ୍ଞା। ଏଇଠି ଦେଖିଲା ଆଜ୍ଞା ପୁରା ଗନ୍ଧ ରହିହେଉନି ଆଜ୍ଞା, ଦେଖନ୍ତୁ ପାଣି ପୁରା ପୁଚ ସବୁ ଆଣିକି ଏଇଠି ପକାଉଛନ୍ତି। ଆଉ ଗୟା ନଦୀ ଗଲି ଆଜ୍ଞା, ମୁଁ ଗାଧୋଇ ବୋଲି ପୁଚ ସବୁ ଗନ୍ଧ କରୁଛି ଆଜ୍ଞା, ଏମିତି ପକାଉଥିବା ଆଜ୍ଞା ସେଠି ଗାଧୋଇ ପାରୁନୁ। ମୁଁ ଗଲି ପୂଜା ସାମାନ ପକେଇବା ଗଲି ଆଉ ପକେଇ ପାରିଲିନି, ଆଉ ଗାଧୋଇ ଆଉ ଘରେ ଗାଧୋଇଲି। ଏହାଛଡ଼ା ବ୍ରାହ୍ମଣୀ, ରାଉରକେଲାର ଗୁରୁଡିହ, ଭୁବନେଶ୍ୱର ଉପକଣ୍ଠରେ ପ୍ରବାହିତ ତୟା, କଟକର କାଠଯୋଡ଼ି ନଦୀର ଜଳ ପ୍ରଦୂଷିତ ବୋଲି ପରୀକ୍ଷାରୁ ଜଣାପଡ଼ିଛି। ଯାଜପୁରରେ ବ୍ରାହ୍ମଣୀ ନଦୀର ପାଣି ପ୍ରଦୂଷିତ ହେବାରେ ଲାଗିଛି। ଜିଲ୍ଲାରେ 7ଟି କାରଖାନା ବ୍ରାହ୍ମଣୀ ନଦୀରୁ ପାଣି ନେବା ସହିତ କାରଖାନାର ସମସ୍ତ ବର୍ଜ୍ୟବସ୍ତୁକୁ ସେହି ନଦୀରେ ହିଁ ଛାଡ଼ୁଛନ୍ତି। ସେହିପରି ସମ୍ବଲପୁରରେ ମହାନଦୀ ପାଣି ଜହର ପାଲଟିଲାଣି। ପାଣି ପିଇବା ଦୂରର କଥା, ବ୍ୟବହାର କି ଗାଧୋଇବା ପାଇଁ ମଧ୍ୟ ଯୋଗ୍ୟ ନାହିଁ। ହୀରାକୁଦ ଜଳଭଣ୍ଡାର ହେଉ କି ତଳମୁଣ୍ଡରେ, ସବୁଠି କଳକାରଖାନା ଓ ସହର ଅଳିଆ ଆବର୍ଜନା, ଡ୍ରେନ୍ ପାଣି ମହାନଦୀରେ ମିଶୁଛି। 20 ମସିହାରେ ଯେଉଁ ପାଣି ଆସିଲା ନାଲକୋର ଆସ୍ପଣ୍ଡର ପାଣି ଏବଂ କଳିଙ୍ଗନଗର ଯେଉଁ କାରଖାନାର ଯେଉଁ ବର୍ଜ୍ୟବସ୍ତୁ ଯେଉଁ ଆସିଲା ସେଥିରେ ଘାସ ବି ଉଠିଲାନି, ଫସଲ କଥା ଦୂରଥାଉ। ତେଣୁ ବ୍ରାହ୍ମଣୀ ବର୍ତ୍ତମାନ ତା'ର ବ୍ୟାରେଜ୍ ନିର୍ମାଣ କରୁ ଯେଉଁ କମ୍ପାନୀ ଯେଉଁ କରିଛନ୍ତି, ଏବଂ ବ୍ରାହ୍ମଣୀକି ବିଶୋଧନ କରାଯାଉ। ଆମେ ସରକାରଙ୍କ ପାଖରେ ଏହା ଦାବି କରିବୁ କି ବ୍ରାହ୍ମଣୀକୁ ପ୍ରଦୂଷଣ ମୁକ୍ତ କରନ୍ତୁ। କାହିଁକି ନା ଅନେକ ଗୁଡ଼ିଏ ଲୋକ ଅଛନ୍ତି ଏବେ ଯେଉଁମାନେ କି ନଦୀ ଉପରେ ପୁରା ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ, ଏମିତି ବି ଅନେକ ଜାଗାରେ ଦେଖିବେ ନଦୀର ପାଣି ମଧ୍ୟ ଲୋକ ପିଉଛନ୍ତି। ସେପଟେ ନଦୀ ଜଳ ପ୍ରଦୂଷଣକୁ ରୋକିବା ପାଇଁ ହାଇକୋର୍ଟଙ୍କ ପକ୍ଷରୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏନ୍ଜିଟି ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲେ, ହେଲେ ତାକୁ ପାଳନ କରାଗଲା ନାହିଁ। ବୃଦ୍ଧି ପାଉଥିବା ନଦୀ ଜଳ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍ମାନେ। କୋର୍ଟ ଡାଇରେକ୍ସନ୍ ଦେଲେ ରାଜ୍ୟ ସରକାର ମାନୁନାହାନ୍ତି, ତେଣୁ ସେ ଦୃଷ୍ଟିରୁ ଆପଣ ଲୋକଙ୍କ ହିତ ପାଇଁ କମ୍ ସେ କମ୍ ନଦୀ ଜଳ ପ୍ରଦୂଷଣ ରହିବା ଦରକାର, ପ୍ରଦୂଷଣ ରହିବା ଦରକାର, ଏନ୍ଭାରମେଣ୍ଟ କ୍ଲିୟର ହେବା ଦରକାର, ଏନ୍ଭାରମେଣ୍ଟ ଫ୍ରି ଏନ୍ଭାରମେଣ୍ଟ ପାଇବା ଦରକାର। ତେଣୁ ସେ ଦୃଷ୍ଟିରୁ ସମସ୍ତେ ସଚେତନ ହେବା ଦରକାର, ଏବଂ ସରକାର ଯେଉଁ ଏନ୍ଜିଟି ଯେଉଁ ଅର୍ଡ଼ର ଦେଇଛନ୍ତି ସେ ଏନ୍ଜିଟି ଅର୍ଡ଼ରକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଦରକାର। ଆମର 3 ମିଲିଗ୍ରାମ ଗୋଟିଏ ଲିଟରରେ ରହିଲେ ଯଥେଷ୍ଟ, କିନ୍ତୁ ଗଙ୍ଗୁଆ ନଳରେ 19-20 ପର୍ଯ୍ୟନ୍ତ ଏହା ପହଞ୍ଚି ଯାଇଛି। ଏହା ସୂଚାଇ ଦେଉଛି ଯେ ଅତିମାତ୍ରାରେ ପ୍ରଦୂଷିତ ହୋଇଛି। ତେଣୁ ବର୍ତ୍ତମାନ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର, ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ, ଗଙ୍ଗୁଆ ନଦୀକୁ ପୁନରୁଦ୍ଧାର କିଭଳି ଭାବରେ କରାଯିବ। ହାଇକୋର୍ଟ ଓ ଏନ୍ଜିଟିଙ୍କ ବାରମ୍ବାର ନିର୍ଦ୍ଦେଶ ପରେ ବି ପ୍ରଦୂଷଣ ରୋକିବାକୁ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି ରାଜ୍ୟ ସରକାର। ବଡ଼ ପ୍ରଶ୍ନ, ପ୍ରଦୂଷିତ ନଦୀକୁ ନେଇ ଏବେ ସୁଦ୍ଧା କି ପଦକ୍ଷେପ ନେଇଛନ୍ତି ସରକାର? ବିଷ ପାଣିକୁ ନେଇ କିଛି ଅଘଟଣକୁ ଅପେକ୍ଷା କରିଛନ୍ତି କି ରାଜ୍ୟ ସରକାର? ଭୁବନେଶ୍ୱର ଅବିନାଶ ଦାସ, କଟକରୁ ଇମ୍ରାନ ଖାନଙ୍କ ସହ, ସମ୍ବଲପୁରରୁ ମଳୟ ଭୋଇ ଏବଂ ଯାଜପୁରରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।